ଦେଖନ୍ତୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆପଣ ଜାଣିଥିବେ ତିନୋଟି ଜିଲ୍ଲାକୁ ଅଧିକ ବର୍ଷା ହୋଇଛି, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ବିଶେଷ କରି ବାଲେଶ୍ୱରରେ ଅଧିକ ବର୍ଷା ଏବଂ ତାପରେ ଭଦ୍ରକ ରହିଛି। ପବନର ମଧ୍ୟ ବେଗ ରହିଥିଲା ବାତ୍ୟା ଦାନାର। ଆମେ ଦେଖେଇବୁ ହେଉଛି ଚାଷୀ କୂଳର କ୍ଷେତ, ଯେ କେଉଁଭଳି ଭାବେ ଚାଷୀ କୂଳର କ୍ଷେତ ନଷ୍ଟ ହୋଇଛି। ଚାଷ ଜମି ଏକ ବର୍ଷ ପାଇଁ ସେ ଅମଳ କରିଥାନ୍ତା ଧାନ, ଏକ ମାସ ପରେ ଅମଳ ହୋଇଥାନ୍ତା ଧାନ, କିନ୍ତୁ ପବନ ଏବଂ ପାଣି ଏ ଉଭୟ ବର୍ତ୍ତମାନ ଧାନକୁ ନଷ୍ଟ କରୁଛି ଏବଂ ଚାଷୀ କୂଳର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯିବାକୁ ବସିଛି। ଆମେ ଆଲୋଚନା କରିବା, ଏଠାରେ ଆମ ସହିତ ଚାଷୀମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କର ଏଠି କେତେ ଏକର ଚାଷ ଜମି କରିଥିଲେ ଏବଂ ପାଣି ଘେରରେ ନଷ୍ଟ ହେଉଛି? ଆମର ଏଠି ମିନିମମ୍ ସବୁ ମିଶିକି ପ୍ରାୟ 10 ଏକର ଖଣ୍ଡ ହେବ ଚାଷ ହୋଇଥିଲା। ସବୁ ବର୍ତ୍ତମାନ ପାଣି ପାଣିରେ ପୁରା ମିଶି ଯାଇଛି, ଯେଉଁଟାକି ଚାଷୀର ଭାତ ହାଣ୍ଡି କହିଲେ ଚଳିବ। ଭାତ ହାଣ୍ଡି ବର୍ତ୍ତମାନ ବର୍ଷକର ଭାତ ହାଣ୍ଡି ପୁରା ନଷ୍ଟ ହୋଇଯାଇଛି। ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ କିଛି ସୁବିଧା କଲେ ଚାଷୀ ଉପକୃତ ହେବ। ଦାନା ଛଡ଼େଇ ଦେଲା ଚାଷୀଙ୍କ ଦାନା, ଏଇଟା କହିଲେ ବି ଇଏ ହେବ ନାହିଁ। ଆଉ ମାସେ ପରେ ଅମଳ କରିଥାନ୍ତା? ଆଉ ମାସେ ବି ନାହିଁ, ଆଉ 15 ଦିନ ପରେ ଚାଷ ଅମଳ ହୋଇଥାନ୍ତା, ବେଶୀ ବି ନୁହେଁ। ତା ଧାନ ବର୍ତ୍ତମାନ ଫାଟିକି ଧାନର କ୍ଷୀରଗୁଡ଼ା ଯେଉଁଟା ସେଗୁଡ଼ା ସବୁ ବାହାରି ଯାଇଛି, ମାନେ ଯାହାକୁ କହିଲେ ୟା ପରେ ସବୁ ଅଗାଡ଼ି ଅଗାଡ଼ି, ଆଉ ଯେଉଁଗୁଡ଼ା ବୁଡ଼ିକି ରହିଛି ପାଣି ସେ ଆଉ ଅମଳ ହେବନି, ସେଗୁଡ଼ା ସବୁ ନଷ୍ଟ ହୋଇଯିବ। ଏଇ ଯେଉଁ ବାତ୍ୟା ପରେ ଯେଉଁ ଗରମ ଉତ୍ତାପ ରହୁଛି ତା'ର ଆସ୍ତେ ଆସ୍ତେ ସେ ତା ମୂଳକୁ ପଚାଇ ଦେବ, ପଚାଇବା ପରେ ପୁରା ନଷ୍ଟ ହୋଇଯିବ ପୁରା। ଗୋଟେ ବର୍ଷର ଅମଳ ବର୍ତ୍ତମାନ ପାଣିରେ ଗଲା। ଆହୁରି ଚାଷୀ ଅଛନ୍ତି, ମହିଳା ଚାଷୀ ଅଛନ୍ତି, ଆପଣମାନେ କେତେ କ'ଣ ଚାଷ କରିଥିଲେ? ଏପଟେ ଦେଖୁଛୁ ଆମେ ପରିବା ଚାଷ, ସେପଟେ ଧାନ ଚାଷ, କେତେ ଚାଷୀ କ'ଣ ଚାଷ କରିଥିଲେ? ଆଜ୍ଞା 5 ଏକର ଚାଷ କରିଥିଲୁ, 5 ଏକର ଆମ ଧାନ ସବୁ ବାହାରି ପଡ଼ିଥିଲା, ଏ ବନ୍ୟା ବାତ୍ୟା ପାଇଁ ସବୁ ନଷ୍ଟ ଫଷ୍ଟ ହୋଇଯାଇଛି, ଆଉ ଉନ୍ନତି କରିଲା ଭଳିଆ ନାହିଁ। ଆପଣଙ୍କ ଦ୍ୱାରା ସହଯୋଗ କିଛି ମିଳିବ, ଆମେ ଗରିବ ଚାଷୀ ମାନେ ସେ ଉନ୍ନତି ହୋଇପାରିବୁ। ଆଜ୍ଞା ତାପରେ ବାବୁ ମୁଁ 5 ଏକର ଖଣ୍ଡେ ବିଲ ଚାଷ କରିଥିଲି, ପାଳ 1.5 ଏକର ଖଣ୍ଡେ କରିଥିଲି। ଦେଖିଲା ବେଳେ ଭେଣ୍ଡି ପାଳ ପୁଇ ଜହ୍ନି ସବୁ ଲଗେଇଥିଲି, ସେ ସବୁ ଏ ବାତ୍ୟାର ସବୁ ଛିଡ଼ି ଛାଡ଼ିକି ସବୁ ନଷ୍ଟ ହୋଇଗଲା। ଆଉ ଧାନ ତ ଆଉ ପାଣି ଥୋଡ଼ରୁ ସବୁ ପାଣି ପଶିଯାଇଛି, ଆଉ ଧାନ ଯିଏ ସବୁ ବାହାରି ପଡ଼ିଥିଲା ସବୁ ଶୋଇସାଇ ଯାଇଛି। ଟଲି ରିକ୍ସା ଚଲେଇକି ବହୁତ କଷ୍ଟରେ ଆମେ ଆଜ୍ଞା ଚାଷ କରିଥିଲି, କିନ୍ତୁ ଏଇଭଳିଆ ସବୁ ନଷ୍ଟ ଫଷ୍ଟ ହେଇଗଲା। ଘର ବି ଗୋଟେ ଘର ବି ମୋର ଭାଙ୍ଗି ଯାଇଛି ବାବୁ, ସ୍କୁଲ ଘରେ ରହିଥିଲୁ, ମେଘ ତୋଫାନ ହେଲା, ସ୍କୁଲ ଘରକୁ ପଳେଇନୁ। ଆଉ ପରିବା ଚାଷ କେତେ କରିଛନ୍ତି ଆପଣ? କରିଥିଲୁ ମାନେ କରିଛତୁ, ସିଏ ବି ନଷ୍ଟ ହେଇଗଲା। ଆଉ ମୋର ମାଟି ଘରେ ମୁଁ ରହୁଥିଲି, ଆଉ ମୁଁ ଜଣେ ଗରିବ ଆଶ୍ରୟ, ମୁଁ ସେ ମାଟି ଘରଟା ଏ ମେଘ ପବନରେ ପଳେଇଗନି ସ୍କୁଲ ଘରକୁ, ଆଉ ସେ ମାଟି ଘରେ ବି ନଷ୍ଟ ହେଇଯାଇଛି। ନିଶ୍ଚିତ ଭାବରେ ଚାଷ ଜମିରେ ପାଣି ପଶିଛି ଏବଂ ବର୍ଷା ପବନ ଦ୍ୱାରା ଚାଷ ଜମି ନଷ୍ଟ ହୋଇଛି। ପୁଣି ଥରେ କ୍ୟାମେରା ପର୍ସନ୍ କହିବି ଏଇ ଚାଷ ଜମିକୁ ଦେଖେଇବେ ଯେ କେଉଁଭଳି ଭାବେ ଚାଷ ଜମି ନଷ୍ଟ ହୋଇଛି। ଏବଂ ଆପଣ ଜାଣିଛନ୍ତି ଭଦ୍ରକରେ ଯାହା ଆକଳନ କରାହେଇଥିଲା 20 ସେଣ୍ଟିମିଟର ବା 200 ମିଲିମିଟର ବର୍ଷା ହେବ, ତା ପାଖାପାଖି ସେ ହୋଇଛି। ବିଶେଷ କରି ଚାନ୍ଦବାଲି କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ବାସଦେବପୁର କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଯେଉଁ ଚାଷ ଜମିଗୁଡ଼ିକ ବିଶେଷ କରି ନଷ୍ଟ ହୋଇଛି, କାହିଁକିନା ଏକ ବର୍ଷର ଅମଳ ଖାଦ୍ୟ ଚାଷ ଆଉ 3 ମାସେ ପରେ ଏହା ଅମଳ ହୋଇଥାନ୍ତା ଏବଂ ସେମାନେ ନିଜ ଘରକୁ ଆଣିଥାନ୍ତେ ଧାନକୁ, କିନ୍ତୁ ବର୍ତ୍ତମାନ ବିଲରେ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି ଏକର ଏକର ଧାନ। ପାଖାପାଖି 600 ଏକର ଏଠାରେ ଚାନ୍ଦବାଲି ବ୍ଲକରେ ଚାଷ ଜମି ନଷ୍ଟ ହୋଇଛି, ଯାହାକି ସବୁଠାରୁ ବଡ଼ କଥା ହେଉଛି ଚାଷୀର ମୂଳ ଥିଲା ଧାନ। ଧାନ ଅମଳ କରି ସେ ଏକ ବର୍ଷର ନିଜର ପରିବାର ପୋଷିବା ସହିତ ରୋଜଗାର ବି ମଧ୍ୟ କରିଥାନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।